ଆପଣ ଯଦି ଏଇ ଭିଡ଼ିଓଟିକୁ ଥରେ ଦେଖିବେ ତାହେଲେ ଏଇ ଗରିବ ପିଲାଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକିନା ମୋ ନ୍ୟୁ ଜବ୍ର ଆଜି ତୃତୀୟ ଦିନରେ ଆଜ୍ଞା ଆଜି ମୋର ଯାହା ସବୁ ଘଟିଗଲା ମୋ ଲାଇଫ୍ରେ କେବେ ଏମିତି ଘଟିନଥିଲା। ଆଉ ଆପଣମାନେ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି ଆପଣ ସେୟାର ଗୋଟେ କରିବେ ଆଉ କମେଣ୍ଟ ଗୋଟେ ଆପଣ ନିଶ୍ଚିତ କରିବେ। ଆଉ ଆପଣଙ୍କୁ ଛୋଟିଆ କାମଟେ ଆଜ୍ଞା କରିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ପଇସା ଦେବାକୁ ପଡ଼ିବନି। ଛୋଟିଆ ସବସ୍କ୍ରାଇବ୍ କରିକି ଗୋଟେ ଯିବେ। ଆପଣ ଚାଲନ୍ତୁ ଏଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି। मत बताओ दुनिया को कि तुम टूट चुके हो। लोग सिर्फ तुम्हारी कहानी सुनेंगे, मगर समझने वाला कोई नहीं होगा। कोई मजाक बनाएगा, कोई मशवरा देगा, लेकिन दुख बांटने वाला कोई नहीं होगा। जिंदगी का सबसे बड़ा सबक यही है, दुख अपना खुद उठाना पड़ता है। ମୋ ନ୍ୟୁ ଜବ୍ର ଆଜି ତୃତୀୟ ଦିନ ଥିଲା। ମୁଁ ଆଉ ଏଇ ଭିଡ଼ିଓଟିରୁ ଏଇଆ ଅନୁଭବ କଲି ଯେ କର୍ମ ହିଁ ଭଗବାନ। ଆପଣମାନେ ଯାହା ବି କରିଛନ୍ତି ଏଇଠି ଆଉ ଏଇ ଜନ୍ମରେ ହିଁ ଭୋଗିକି ଯିବେ। ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଯିବେ।